ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଫ୍ୟାମିଲି। ଆକ୍ଚୁଆଲି ପାଗଟା ଏବେ ଟିକେ ବର୍ଷା ବର୍ଷା ପାଗ ହେଇଛି, ତ ମୁଁ ଆଜି ଭାବିଲି କି ସନ୍ଧ୍ୟାରେ ମୁଁ ଆଜି କ'ଣ ଖାଇବି, କ'ଣ ଖାଇବି? ତ ମୋତେ ଟିକେ ଇଚ୍ଛା ହେଲା ବାଇଗଣୀ ଖାଇବା ପାଇଁ। ଘରେ କେମିତି କ'ଣ ବାଇଗଣୀ ଆପଣମାନେ ବନାଉଛନ୍ତି, ମୁଁ ଜାଣିନି। ଚାଲନ୍ତୁ, ମୋ ରେସିପିରେ ଆଜି ବାଇଗଣୀ ଟିକେ ଛାଣିକି ଖାଇବା। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବାଇଗଣୀ ବନେଇଲି। ବାଇଗଣୀ ପାଇଁ ମୁଁ ଦୁଇଟା ବାଇଗଣ, କଞ୍ଚା ଲଙ୍କା ଦୁଇଟା, ଭୃସୁଙ୍ଗା ପତ୍ର କିଛି, କଳା ଜିରା କିଛି, ଖାଇବା ସୋଢ଼ା, ଲୁଣ ଓ ବେସନ ନେଇଛି। ତାପରେ ବାଇଗଣକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ବ୍ୟାଟର ଗୋଟେ ବନେଇଛି ବେସନରେ। ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟକୁ ମିଶାଇକି କଟା ହେଇଥିବା ବାଇଗଣକୁ ସେଥିରେ ବୁଡ଼ାଇ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଛାଣିଛି। ଆପଣ ମଧ୍ୟ ଏମିତି ପତଳା ପତଳା ବାଇଗଣକୁ କାଟିବେ ଓ ଯାହା ଯାହା ମୁଁ ଇନଗ୍ରିଡ଼ିଏଣ୍ଟ କହିଛି, ସେମିତି ପକେଇକି କରିବେ ଆଣ୍ଡ ଦେଖିବେ ରେସିପି ବହୁତ ବଢ଼ିଆ ହିଁ ହେବ। ତା ସହିତ ମୁଁ କ'ଣ କରିଛି, କଞ୍ଚା ଲଙ୍କାକୁ ସେ ବ୍ୟାଟରରେ ଟିକେ ଗୋଳେଇକି ଛାଣିଛି। ଶୁଣନ୍ତୁ, ଛାଣିବା ପୂର୍ବରୁ କଞ୍ଚା ଲଙ୍କାକୁ ଦୁଇ ଫାଳ କରିବା ପାଇଁ ଟୋଟାଲି ଭୁଲିବେନି, ନହେଲେ କଞ୍ଚା ଲଙ୍କାକୁ ଗୋଟା ଛାଣିଲେ ଖାଲି ଫାଟିବ। ଦେଖନ୍ତୁ, ବାଇଗଣୀ ପୁରା ୟମ୍ମି ଦେଖାଯାଉଛି ଆଣ୍ଡ ପୁରା ରେଡ଼ି। ଚାଲନ୍ତୁ ଖାଇ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ରହୁଛି। ଜୟ ଜଗନ୍ନାଥ।